ତମେ ବିଧବା ମୋରି ଅରିଜିନାଲ ସ୍ୱାମୀ ଏବେ ବଞ୍ଚିଛି ଆଉ ତମେ ବିଧବା କେମିତି ଯେଉଁଠାରେ ତମେ ନାଲି ଶାଢ଼ୀ ପିନ୍ଧିବ ଆଉ କୁଆରୀ ଝିଅ ଭଳି ସଜେଇ ହବ। ଏବେ ଯଦି ତମକୁ ମୋ ସହିତ ନେଇଗଲେ ଆମ ଏମାନଙ୍କର ପ୍ରତିଶୋଧ ନେବି କେମିତି? ତମେ କଣ ଜାଣିନ କି ତମକୁ ମନ ପ୍ରାଣ ଦେଇ ଭଲ ପାଉଥିଲା ମରିବା ବଞ୍ଚିବାର ସ୍ୱପ୍ନ ଦେଖୁଥିଲା ହେଲେ ଆମରି ସ୍ୱପ୍ନକୁ ଯେଉଁମାନେ ଅଲଗା କରିଛନ୍ତି ସେମାନଙ୍କର କ'ଣ ପ୍ରତିଶୋଧ ନବାନି? ସେମାନଙ୍କର ସେ ପ୍ରତିଶୋଧ ନବ ଆଉ କୋଟି କୋଟି କରି ଗଣତି କରିବ ପିତା। ତମେ ଖାଲି ମୋରି ନିର୍ଦ୍ଦେଶରେ କାମ କର ଦେଖିବ এই জমিদার বাংলার সমস্তଙ୍କ ଠେ ତମେ ହବ ରାଣୀ ମୁଁ ହେବି ରାଜା। এই জমিদার বাংলাରେ ଦିନେ ଲେଖା ହବ ଅଙ୍କିତା ଗ୍ରାମରେ ସମସ୍ତେ ମାତାଲ ହେଇଯାଆନ୍ତି ହେଲେ ତମେ ନା ଭାରି ବିୟୁଟିଫୁଲ। ତମେ ଖାଲି ମୋରି ନିର୍ଦ୍ଦେଶରେ କାମ କର। ଠିକ ଅଛି ଡାଲି ତାହେଲେ କୁହ ପ୍ରଥମ କାମ ମୁଁ କଣ କରିବି? ପ୍ରଥମ କାମ ତମରି ଦିଅର ଆର୍ଯ୍ୟ ତାକୁ ସୁନ୍ଦରିଆଟା ହେଇଛି ତମର ଦିଅର ଆର୍ଯ୍ୟକୁ ତମେ ମିଟୁ ମିଟୁ ବୁଝିପାରିଲନି? ତମେ ମିଛି କା ଭଲ ପାଇ ତା ସହିତ ବାହା ହେବାର ନାଟକ କର କାହିଁକି ତମ ସ୍ୱାମୀଟା ବାସର ରାତିରେ ମରିଯାଇଛି। ତମେ ଶ୍ୱଶୁରକୁ କହି ତମେ ତା ସହିତ ମିଟୁ ମିଟୁ ତାପରେ ନୋ ଟେନସନ ଫୁଲ ମସ୍ତି। ଭଲ ପାଉଛି ସେଇ ଝିଅକୁ ଆର୍ଯ୍ୟ ଭଲ ପାଉଥିବା ଝିଅଟାକୁ ଏ ଡାଲି ଉଠାଇ ନେଇ ସବୁଦିନ ପାଇଁ ଖତମ କରିଦେବ। ମୁଁ ଦେଖିଛି ଆର୍ଯ୍ୟ ଭଲ ପାଉଛି ସତ ହେଲେ କାଲି ସକାଳ ହେବା ପୂର୍ବରୁ ଆର୍ଯ୍ୟ ଭଲ ପାଉଥିବା ଝିଅଟା ନୋ ଟେନସନ ଫୁଲ ମସ୍ତି।